ଓହୋ ହେଲା ତେବେ ସେଟା ଚେଷ୍ଟରେ ଖେକି ଖେକି ହାଲିଆ ହେଇପଡ଼ୁଛି, ନିଦ ନାଗିକି ଶୋଇଯାଇଛି ଆଉ, ନହେଲେ ତ ମିସିନ୍ ଚାଲିଥାନ୍ତା, କଟ କଟ ଆବାଦ ହଉଥାନ୍ତା। ବାପା ତମେ ତ ଆଜି ଆସିବାର ନଥିଲ, ତମେ ତ ସବୁ ରବିବାର ଘରକୁ ଆସ, ହେଲେ ଆଜି ନାଇଁ। ଲୋ ମା ସେଇ ରବିବାର ଦିନ ଆସିଥାନ୍ତି, କ'ଣ ହେଇଛି କହନି, ଯେଉଁ କାମରେ ଯାଇଥିଲି ନା ସେ କାମ କରିବା ପୂର୍ବରୁ ମୋ ପୁରୁଣା ରୋଗଟା ବାହାରି ପଡ଼ିଲା, ମୁଁ କହିଲି ଔଷଧ। ମମତା ତୁ କ'ଣ ଆଜି ଗେଞ୍ଜି ପିନ୍ଧିଲୁଣି, କଟାକଣି ଭାଇ ଆଡ଼ୁ ବେହେନ, ଏ ଗେଞ୍ଜି ତ ମୋର ନୁହଁ, କାହା ଗେଞ୍ଜି ପିନ୍ଧିଲୁ? କଥା କଣି ବାପା, ଆଜି ଆମ ମଟରରୁ ପାଣି ଉଠୁନଥିଲା ତ, ସେଇଥିପାଇଁ ମୁଁ ତାଙ୍କୁ ଡାକିଥିଲି ସଜାଡ଼ିବା ପାଇଁ। ତାଙ୍କୁ ତାଙ୍କୁ କାହାକୁ ମମତା, କ'ଣ ସେ ନବୀନାକୁ? ହଁ, ତାମାନେ ନବୀନା ଆସି ମୋ ମଟରରୁ ପାଣି ଉଠେଇଲାଣି? ବାପା ସେ କେତେବେଳେ ପାଣି ଉଠିଲେ ଯେ, ମୁଁ ହ୍ୟାଣ୍ଡେଲ ଧରି ମାରିଛି କି ନାହିଁ, ତମେ ଏତେରୁ ଡାକ ଚାଲ, ମୁଁ ତରବରରେ ତାଙ୍କ ଡ୍ରେସ୍ ପିନ୍ଧି ଚାଲି ଆସିବି। ଏଇଟା ମଣିଷ ବଢ଼ିଆ କଥା କିଏ, କାମ ଅଧାରୁ କିଏ ଛାଡ଼ି ଆସେ, ମୁଁ ଏକାକି ହଇରାଣ ହେଉଛି। ମୋଦି ବାବୁ ବୋଲେ ନମସ୍କାର, ନମସ୍କାର, ନମସ୍କାର ବୋଲେ ନମସ୍କାର, ନମସ୍କାର। ଏଇଟା କ'ଣ ଏତେ ଦୁର୍ବଳ, ଢିଗା ଦେଇକି ଠିଆ ହେଉଛି। ନବୀନ ମୋଦି ବାବୁ କଥା କରିକି ଭାଇ ଆର ବହିନ, କ'ଣ ଏମିତି ଧଇଁ ଛଇଁ ହେଉଛ? ଖଟୁଥିଲି ଆଉ। ଖଟୁଥିଲ କି ଖଟା, ଏମିତି ଖଟୁଥିଲ କି ଏତେ ଜୋର ଧଇଁ ଛଇଁ ହେଉଛ? ଆଉ ପାଣି କାଢ଼ିବା କେତେ କଷ୍ଟ ଜାଣିଛ ନା, ମଟରରୁ ପାଣି କାଢ଼ିବା କେତେ କଷ୍ଟ। କଥା କ'ଣ କି ଭାଇ ଆର ବହିନ, କ'ଣ ତମେ କ'ଣ ମୋ ମମତା ନାଲି ନାଇଟି ପିନ୍ଧିଛ, ମୋ ମମତା ତମ ଗଞ୍ଜି ପିନ୍ଧିଛି, କଥା କ'ଣ କି? କଥା କ'ଣ କି ମୋଦି ବାବୁ, ଇଏ ପାଣି କାଢ଼ୁଥିଲି ଗରମ ଲାଗିଲା, ଖୋଲିକି ରଖିଥିଲି, ସେ ମୋର ପିନ୍ଧି ଦେଇଛି ଆଉ। ତୁ ଶଳାଟି କ'ଣ ମୋତେ ଚା ଦୋକାନୀ ଭାବିଛୁ କି? କ'ଣ ହେଲା ବେ, ମୁଁ ମୋଦି ମହାନ୍ତି। କ'ଣ ହେଲା ମହାନ୍ତି, ମୋତେ ଆଗେ କହ କ'ଣ କରୁଥିଲ ଭିତରେ? ମମତା ଦେଖେଇ ଦିଅ, ବାପାକୁ ଦେଖେଇ ଦିଅ, ଆମେ କ'ଣ କରୁଥିଲେ ଦେଖେଇ ଦିଅ। ସେ କ'ଣ ଦେଖେଇବ, ସେ କ'ଣ ଦେଖେଇବ, ସେ ଦେଖେଇପାରିବନି, ମୁଁ ଦେଖୁଛି। ଦେଖ ଆରେ ଆରେ ଦେଖ, ଏଇଟା କ'ଣ? ଏଇଟା ପିନ୍ ବୋଲେ ଖାଲି ପିନ୍ ନୁହେଁ, ଏଇଟା ଅଣ୍ଡା ପିନ୍ ବୋଲେ ମେଲ୍ ପିନ୍, ଏଇଟା ହଉଛି ମାଇ ପିନ୍ ମାନେ ଫିମେଲ୍ ପିନ୍। ସେଇଟା ପିନ୍ ରେ ବି ମାଇ ଅଣ୍ଡା ଅଛି ଆ ବୋଲେ ତ କ'ଣ ନୂଆ ଲେଖିବୁ ନା କ'ଣ, ସୃଷ୍ଟି ଆରମ୍ଭରୁ ମାଇ ଅଣ୍ଡା ଅଛି ନା। କଥା କ'ଣ ଜାଣିଛ ନା, କନେକ୍ସନ୍ ଦଉଛି ବାର ବାର, ପାଣି କାହିଁକି ଉଠଉନି, ମୋ ମୁଣ୍ଡ ପୁରା ଖରାପ ମୋଦି ବାବୁ, ବିଶ୍ୱାସ କରିବନି। ପଲ୍ଟ ଖୋଜି ଖୋଜି ଦେଖିଲା ବେଳକୁ ମାଇ ପିନ୍ଟା କାରବ ନା, ତମେ ବିଶ୍ୱାସ କରିବନି ମୋଦି ବାବୁ, ଚାରି ଖଣ୍ଡ ବାଲି କାଗଜ ପକାଇ ଘଷି ଘଷି ଠିକ ପାଣି ଉଠେଇଲା ସମୟରେ ତମେ ଡାକିଲ ମୁଁ ଆଇଲି ଆଉ। କ'ଣ ଅଦଳ ବଦଳ ହେଲା, କହିଲି ପୁରା ପାଣି କାଢ଼ୁଥିଲି ଗରମ ଲାଗିଲା, ଖୋଲିକି ରଖିଥିଲି, ସେ ମୋର ପିନ୍ଧି ଦେଇକି ପଳେଇ ଯାଇଛି। ତାମାନେ ମୋ ମମତା ଯେତେବେଳେ ତମ ଡ୍ରେସ୍ ପିନ୍ଧିଲା, ତମେ କ'ଣ ସେଠି ଉପସ୍ଥିତ ଥିଲ ଭାଇ ଆର ବେହେନ? ଥିଲି ଥିଲ ଥିଲି ବୋଲି ତ କହିଲି। କ'ଣ କହିଲ? ମୁଁ କହିଲି ମମତା ମମତାରେ ହଁ, ତମର କ'ଣ ଏତେ ଛୋଟ ଛୋଟ, କ'ଣ ଛୋଟ ଛୋଟ ଭଲ ଘର ସାରା କାହିଁକି ଜିରୋ ବଲ୍ ଲଗେଇଛ ବୋଲେ ବିଲ୍ ଅଧିକା ଉଠୁଛି, ବର୍ତ୍ତମାନ ତ ସରକାର ଅଛି ଧଳା ବଲ୍ ଦଉଛି, ଲଗେଇଦେବ ବିଲ୍ କମ୍ ଉଠିବ ଆଉ। ମୁଁ ଏବେ ଠିକ୍ ବୁଝିପାରୁଛି ନବୀନା, ତୁ କ'ଣ ପାଇଁ ମୋ ଘରକୁ ବାରମ୍ବାର ଆସୁଛୁ? ଓହୋ ବାପା, ସିଏ କାହିଁକି ଆମ ଘରକୁ ବାରମ୍ବାର ଆସିବେ କହିଲ? ମୁଁ ତାଙ୍କୁ ଫୋନ୍ କରି ଡାକୁଛି ବୋଲି ସେ ଆସୁଛନ୍ତି ନା। କ'ଣ ପାଇଁ ତାକୁ ବାରମ୍ବାର ଫୋନ୍ କରି ଡାକୁଛ? କ'ଣ ପାଇଁ ଡାକୁଛି କ'ଣ, ତମର ଆଜି ଫ୍ରିଜ୍ ଖରାପ ହେଉଛି, କାଲି ଆଉ ଦ୍ୱାରା ଆସିକି ଦଣ୍ଡ କରୁଛି ଆଉ, ଆହୁରି କଥା କହୁଛ ବିନା ପଇସାରେ ଆସିବ କ'ଣ? ତତେ ଇଏ ମୋଦି ମହାନ୍ତିର ନିର୍ଦ୍ଦେଶ, ମୋଦିର ଅନୁପସ୍ଥିତିରେ ତୁ ଆଉ କେବେ ତା ଘରକୁ ଆସିପାରିବୁନି ଭାଇ ଆର ବେହେନ। ବାସ୍ ମୋଦି ବାବୁ ବାସ୍ ବାସ୍, ତମର ଏ କଥାଟା ମୋର ବାଧେଇ ବାଧିଲା, ଏ ନବୀନା ଭାରି ସ୍ୱାଭିମାନୀ, ତମର ଏ କଥାଟା ନବୀନାର ହାର୍ଟକୁ ଭାରି ବାଧିଛି, ସେଥିପାଇଁ ମୋ ମୋବାଇଲରୁ ତମ ନମ୍ବରଟା ଡିଲିଟ୍ କରିଦେଲି ଏକା। ତମ ସହିତ ବି ମୋର ଦେଖା ହବନି, ତୋ ଭଳି ନନ୍‌ସେନ୍ସ ସହିତ ମୋର ବି ଆଉ ଦେଖା ନହବାର, ତମ ସହିତ ବି ମୋର ଦେଖା ହବନି ମମତା। ମୁଁ ତମକୁ କହିଥିଲି ନା ତୁମର ଆମର ସମ୍ପର୍କଟା କ'ଣ, ସାରା ଓଡ଼ିଶା ଜାଣିଛି ମମତା ନବୀନାର ସମ୍ପର୍କଟା କ'ଣ, ତୁମର ଆମର ସମ୍ପର୍କଟା ଆଳୁ ଚାଉଳର ସମ୍ପର୍କ, ତୁମେ ଆମକୁ ଆଳୁ ଦବାର, ଆମେ ତୁମକୁ ଚାଉଳ ଦବାର, ତୁମ ଆଳୁ ତୁମ ପାଖରେ ଥାଉ କି ଶୀତ ଦିନ ଚେମିଟି ଯାଇ ଗଜା ହେଇ ପଚିଯାଉ, ମୋର କିଛି କହିବାର ନାହିଁ, ହେଲେ ମୋ ଚାଉଳ, ମୋ ଚାଉଳ ମୁଁ ଜନ୍ତା ପିପୁଡ଼ିକୁ ବାଣ୍ଟି ଦେବି ଲୋ ମମତା।